ନେଲସ୍ତୁ ୟା ଭିତରେ ଅମୂଲ୍ୟ ସମ୍ପତ୍ତି ଅଛି। ସୁନା? ତାଠୁ ଦାମୀ। କଣ? ହୀରା? ତାଠୁ ବି ଆହୁରି ଦାମୀ। ତମର କଣ ଅମୂଲ୍ୟ ସମ୍ପତ୍ତି ଅଛି? କଣ ଆଣିଛୁ ଦେଖେ ଦେଖେ। ଅମୂଲ୍ୟ ସମ୍ପତ୍ତି ଦୁନିଆରେ ଆଉ କିଛି ନାହିଁ। ତୁ ଜାଣିଛୁ ତୁ ଏ ଅଗତ ସ୍ୱାମୀଙ୍କ ମୁଣ୍ଡ ପାଖରେ ରଖିଦେବୁ, ଦେଖିବୁ ସବୁ ତାକୁ ନିଶ୍ଚୟ ଭଲ ହେଇଯିବେ ଲୋ, ନିଶ୍ଚୟ ଭଲ ହେଇଯିବେ। ଘଟଣା କଣ? ଗୋଟେ କିଏ ନୂଆ ଡିରେକ୍ଟର ଆଇଛି, ଗ୍ରାମ ଭିଲେଜ ଶିବାପଡ଼ାକୁ କ୍ୟାରେକ୍ଟର ତୁ କରିବୁ ସେ କହିବି ବିଲିୟନ ତମ ଦିଅ ନହେଲେ ମହାସ ଛାଡ଼ ଶୁଣ ସେଦିନ ମୁହୁରାଳି ମାଛ ଆଣିଛି ନଦୀ ମୁହୁରାଳି ଗୋଟେ ଗୋଟେ ମୁହୁରାଳି ଟିକେ ଆମ୍ବୁଲ ଶୋଷ ଦେଇ ଚୁପଚିକା କରିଦେଉ ଖାଇକି ମାଛ ଗୋଟେ କଥା କହିବି ରଖିବ। କଣ କହିବୁ? ତୋର ସେଇ ଗୋଟେ କଥା, ମୋ ପୁଅ 2 ମାସ ହେଲା ଗଲାଣି, କୋଉଠି ଅଛି, କେମିତି ଅଛି, ଭଲରେ ଅଛି ନା ମନ୍ଦରେ ଅଛି, ତୋର ସବୁ ପ୍ରଶ୍ନର ଉତ୍ତର ଗୋଟା। ଯୋଉ ପୁଅ ମାନେ ବାପା ମା ଆଖିରେ ଲୁହ ଦିଅନ୍ତି ସେ କେବେ ଭଲରେ ରହିପାରନ୍ତି। ଯୋଉ ପୁଅ ବାପା ମାଙ୍କ ସ୍ନେହ ମମତାକୁ ପାଦରେ ଗୋଇଠା ମାରି ଭାଇ ବହୁତରେ ଘର ଛାଡ଼ି ଚାଲିବ